ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଜଳଖିଆର ରେସିପି ସେୟାର କରିବି, ଯେଉଁ ଜଳଖିଆକୁ ଆମେ ମାତ୍ର 15 ମିନିଟରେ ବନେଇ ପାରିବା। ଏବେ ଯେଉଁ ଖରା ହେଉଛି ନା, ସେଥିରେ ବିଲକୁଲ ବି ରୋଷେଇ ଘରକୁ ଯିବାକୁ ତ ଇଚ୍ଛା ହେଉନି। ଏଇ ଗରମରେ ଆପଣମାନେ ମାତ୍ର 10-15 ମିନିଟରେ ଯଦି କିଛି ଜଳଖିଆ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଜଳଖିଆକୁ ନିହାତି ଥରେ ଟ୍ରାଏ କରନ୍ତୁ। ନମସ୍କାର, ମୁଁ ରଶ୍ମି। ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଜଳଖିଆର ରେସିପି ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ଜଳଖିଆ ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ ତାଟିଆ ସୁଜି। ତ ଗୋଟେ ଛୋଟ ତାଟିଆରେ ମୁଁ ସରୁ ଦାନାବାଲା ସୁଜି ଗୋଟେ ତାଟିଆ ନେଇଥିଲି। ଆପଣମାନଙ୍କ ପାଖରେ ଯେଉଁ ସୁଜି ଥିବ, ଆପଣମାନେ ସେଇ ସୁଜି ନେଇ ଏଇ ରେସିପିକୁ ବନେଇ ପାରିବେ। ତ ଏବେ ଚାଲନ୍ତୁ, ଏଇ ସୁଜିକୁ ରଖିନେବା ସାଇଡ଼ରେ। ଏପଟେ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍। ଯେହେତୁ ମୁଁ କମ୍ ପରିମାଣର ସୁଜି ନେଇଥିଲି, ସେଥିପାଇଁ ଏଠି ମୁଁ ଛୋଟ ଗ୍ରାଇଣ୍ଡର ଜାର୍ ନେଇଥିଲି। ତ ଏବେ ଏଇ ସୁଜିକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସୁଜିକୁ ଗ୍ରାଇଣ୍ଡର ଜାର୍ରେ ଦେଇ ସାରିଲା ପରେ ଆମେ ଆର ଗୋଟେ ପାଉଡ଼ରଟେ ବନେଇବା। ତ ସୁଜିକୁ ଗ୍ରାଇଣ୍ଡିଙ୍ଗ କଲେ ସେଟା ତ ପୁରା ଭଲସେ ପାଉଡ଼ର ହେଇନଥାଏ, ଯାହା ବି ହେଲେ ଟିକେ ଖଦ ଖଦଡ଼ିଆ ରହିବ। ତ ଏଇଠି ସୁଜି ଯେତିକି ପାଉଡ଼ର ବନିପାରିଲା, ସୁଜିକୁ ମୁଁ ସେତିକି ପାଉଡ଼ର ବନେଇ ନେଇଛି। ତ ଏବେ ଆମେ କ'ଣ କରିବା ନା, ସୁଜିର ଏଇ ପାଉଡ଼ରକୁ ଗୋଟେ ଜାଗାକୁ କାଢ଼ି ନେବା। ତ ଏଇଠି ଗୋଟେ ବଡ଼ ଜାଗାଟେ ନେଇଯାଇଥିଲି, ସେଇଥିରେ ସୁଜିକୁ ଦେଇଦେବା। ସୁଜିକୁ ଦେଇ ସାରିଲା ପରେ ଏବେ ଆମେ ସେଇ ସୁଜିରେ ଦେବା ଦହି। ଯେଉଁ ତାଟିଆରେ ମାପିକିନା ନେଇଥିଲେ ସୁଜି ନା, ସେଇ ତାଟିଆରେ ମୁଁ ମାପିକି ଅଧ ତାଟିଆ ଦହି ନେଇଥିଲି। ତ ମେଜରମେଣ୍ଟ ମନେ ରଖିଥିବେ, ଯେତିକି ଆପଣମାନେ ସୁଜି ନେଉଥିବେ, ତାର ଅଧା ଆପଣମାନେ ଦହି ନେବେ। ତ ଏବେ ଏଇ ଦୁଇଟା ଜିନିଷକୁ ମିଶେଇକିନା ଭଲ ଭାବରେ ଆମେ ଗୋଳେଇ ନେବା। ଯେତିକି ପାଣି ଦରକାର, ସେତିକି ପାଣି ଏଠି ମୁଁ ଦେଇଥିଲି। ପାଣି ଦେଇ ସାରିଲା ପରେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶେଇବା। ସାଙ୍ଗମାନେ, ଆଜିର ଏହି ରେସିପି ଭିଡ଼ିଓକୁ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣେଇବେ, ଯାହାଫଳରେ ମୁଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ସୁଜିରେ ତ ଆପଣମାନେ ବିଭିନ୍ନ ପ୍ରକାର ରେସିପି ବନାଉଥିବେ। କମ୍ ସମୟରେ ବନିଯାଉଥିବା ସୁଜିର ଏଇ ରେସିପିକୁ ନିହାତି ଆପଣମାନେ ଥରେ ଟ୍ରାଏ କରନ୍ତୁ। ଦେଖିବେ, ଏଇଟା ସମସ୍ତଙ୍କୁ ଖାଇବା ପାଇଁ ବେଶ ଭଲ ଲାଗିବ। ତ ଏଇଠି ମୋତେ ବ୍ୟାଟରର କନସିଷ୍ଟାନ୍ସି ଟିକେ ବେଶୀ ବହଳିଆ ଲାଗୁଥିଲା, ସେଥିପାଇଁ ଏଇଠି ମୁଁ ଅଳ୍ପ ଆଉ ପାଣି ଦେଇଥିଲି। ଅଳ୍ପ ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେଇଥିଲି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଠି ଆମେ ଦେଇଦେବା ଗୋଟେ ଚାମଚ ଚିନି, ତା ସହିତ ସ୍ୱାଦ ଅନୁସାରେ ଲୁଣ ବା ଯେତିକି ଲୁଣ ଆବଶ୍ୟକ, ସେଇ ହିସାବରେ ଲୁଣ ଆମେ ଦେବା। ଚିନି ଦେବାର କାରଣ ଏଇଟା, ଯେହେତୁ ଆମେ ଦହି ଦେଇଥିଲେ ନା, ସେଥିପାଇଁ ଏଠି ମୁଁ ଅଳ୍ପ ଟିକେ ଚିନି ଦେଇଥିଲି। ତ ଦହି, ଚିନି, ଲୁଣ ସବୁକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଏବେ ଆକୁ ଆମେ କଭର କରି 5 ମିନିଟ୍ ପାଇଁ ଛାଡ଼ିଦେବା। ଯେହେତୁ ଏଇଟା ଟିକେ ଫୁଲିବ ନା, ସେଥିପାଇଁ ଆକୁ ମୁଁ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଏପଟେ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ନେଉଛି। ପ୍ୟାନ୍ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ଏବେ ସେଥିରେ ଆମେ ଦେଇଦେବା 2 ଚାମଚ ପରିକା ତେଲ। ତେଲ ହାଲକା ଟିକେ ଗରମ ହେଇସାରିଲା ପରେ ଗୋଟେ ଚାମଚ ଦେଇଦେବା ବୁଟ ଡାଲି। ଡାଲିକୁ ହାଲକା ଟିକେ ଭାଜି ନେବା। ଡାଲି ହାଲକା ଟିକେ ଭାଜି ହେଇସାରିଲା ପରେ ଏବେ ଆମେ ଆଡ଼୍ କରିବା କଟା ପିଆଜ। ତ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପୁରା ଚୁନ ଚୁନ କରି କାଟି ନେଇଥିଲି। ପିଆଜକୁ ହାଲକା ଟିକେ ବ୍ରାଉନ୍ କଲର୍ କରି ଆମେ ଏଠି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଏଇଠି ମୋର ମିଡ଼ିୟମ୍ରେ ହିଁ ଅଛି। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍କୁ ଭାଜିଲା ପରେ ଦେଖିବେ, ପିଆଜର କଲର୍ଟା ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିବ। ତ ଏଇଠି ମୁଁ ପିଆଜକୁ ପାଖାପାଖି 1ରୁ 2 ମିନିଟ୍ ଭାଜି ନେଇଥିଲି। ପିଆଜକୁ 1ରୁ 2 ମିନିଟ୍ ଭାଜି ସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜର କଲର୍ଟା ପୁରା ଭଲସେ ଚେଞ୍ଜ ହେବାକୁ ଲାଗିଲାଣି। ପିଆଜର କଲର୍ ଏମିତି ଚେଞ୍ଜ ହେଇଗଲା ପରେ ଏଇଠି ଆମେ ଆଡ଼୍ କରିବା ସିଝା ଆଳୁ। ତ ଏଇଠି ମୁଁ ତିନିଟା ସିଝା ଆଳୁକୁ ଚୋପା ଛଡ଼େଇକି ଟିକେ ହାଲକା ଚକଟି ନେଇଥିଲି। ଏବେ ଏଇ ସିଝା ଆଳୁକୁ ଏଥିରେ ଦେଇଦେବା। ସିଝା ଆଳୁକୁ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସେମିତି ହିଁ ମିଡ଼ିୟମ୍ରେ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଏବେ ଏଇ ସବୁ ଜିନିଷକୁ ଏମିତି ସ୍ପାଚୁଲା ସାହାଯ୍ୟରେ ଭଲସେ ଚକଟି ନେବା। ତ ଏମିତି ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ ଦେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଆମେ ମସଲା ସବୁ ଆଡ଼୍ କରିବା। ତ ଏଇଠି ମୁଁ ଗୁଣ୍ଡ ମସଲାରେ ନେଇଥିଲି ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଯେତିକି ଲୁଣ ଦରକାର ସେଇ ହିସାବରେ ଲୁଣ, ତା ସହିତ ଅଳ୍ପ ଟିକେ ଜିରା ଗୁଣ୍ଡ। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି, ତା ସହିତ ଅଳ୍ପ ଟିକେ ଧନିଆ ପତ୍ର ନେଇଥିଲି। ଏବେ ଏଇ ସବୁ ମସଲାକୁ ଦେଇକି ଆଳୁ ସହିତ ଭଲ ଭାବରେ ଆମେ ଏହାକୁ ମିଶାଇବା। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଏଇଠି ଦେଖିପାରୁଥିବେ, ମସଲାକୁ ଭଲ ଭାବରେ ମୁଁ ମିଶାଇ ନେଇଛି ଆଉ ମସଲା ଏଠି ସବୁ ଭଲ ଭାବରେ ମିଶିଗଲାଣି। ମସଲାରୁ ଗୋଟେ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ତ ଆପଣମାନେ ଚାହିଁଲେ ଏଇ ମସଲାରେ ଅଳ୍ପ ଟିକେ ଗାଜର, ଅଳ୍ପ କ୍ୟାପ୍ସିକମ୍, ଅଳ୍ପ ବିଟରୁଟ୍ ମଧ୍ୟ ଦେଇପାରିବେ। ତ ଏଠି ମୁଁ କେବଳ ଆଳୁରେ ଏଇ ମସଲାଟାକୁ ବନେଇଥିଲି। ତ ତ ମସଲା ଏଠି ଭଲ ଭାବରେ ହେଇ ଆସିଲାଣି ଆମର। ଏବେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏଇଠି ମୁଁ ଆପଣମାନଙ୍କୁ ମସଲାକୁ ଦେଖାଉଛି। ଦେଖନ୍ତୁ, ମସଲାଟା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଯଦି ଭାତ ଖାଇବା ପାଇଁ ଚାହୁଁଥିବେ ନା, ତ ଏଇ ମସଲାକୁ ଦେଇକିନା ପଖାଳ ଭାତ ଖାଇବେ। ଦେଖିବେ, ଏଇଟା ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ମସଲାକୁ ପୁରା ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ସମୟ ଭିତରେ ଏପଟେ ଯେଉଁ ସୁଜିକୁ ଆମେ ଗୋଳେଇ ରଖିଥିଲେ ନା, ସେଇ ସୁଜିକୁ ଏଠି ଚେକ୍ କରିନେବା। ତ ଏଠି ଦେଖିପାରୁଥିବେ, ସୁଜିଟା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ଯେତିକି ବ୍ୟାଟର କନସିଷ୍ଟାନ୍ସି ଆମକୁ ଯେମିତି ଦରକାର, ବ୍ୟାଟର ଏଠି ପୁରା ସେମିତି ହିଁ ଅଛି। ଆ ଦେହରେ ଆଉ ପାଣି ଦେବା ବିଲକୁଲ ବି ଆବଶ୍ୟକତା ନାହିଁ। ଏବେ ଆମେ କ'ଣ କରିବା? ଅଳ୍ପ ଟିକେ ବେକିଂ ପାଉଡର ଆଉ ଅଳ୍ପ ଟିକେ ବେକିଂ ସୋଡ଼ା ଦେଇଦେବା। ବେକିଂ ପାଉଡର, ବେକିଂ ସୋଡ଼ା ଦେଇ ୟାକୁ ଭଲସେ ଟିକେ ଫେଣ୍ଟି ନେବା। ତ ଏଠି ମୁଁ ବେକିଂ ପାଉଡର, ବେକିଂ ସୋଡ଼ା ଦେଇଥିଲି। ଆପଣମାନେ ଚାହିଁଲେ ଇନୋ ମଧ୍ୟ ନେଇପାରିବେ। ଯଦି ଆପଣମାନେ ଇନୋ ନେଉଥିବେ, ତାହେଲେ କେବଳ ଇନୋ ନେବେ। ସେଥିରେ ଆଉ ବେକିଂ ସୋଡ଼ା କି ବେକିଂ ପାଉଡର ଦେବାର କିଛି ବି ଆବଶ୍ୟକତା ନାହିଁ। ତ ଏବେ ୟାକୁ ଭଲ ଭାବରେ ଫେଣ୍ଟି ନେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଆଉ ବିଲକୁଲ ବି ବାହାରେ ବେଶୀ ସମୟ ରଖିବାନି। ସାଙ୍ଗେ ସାଙ୍ଗେ ଆମେ ଜଳଖିଆ ବନେଇବା। ସୁଜିକୁ ଏଠି ମୁଁ ପୁରା ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଏଇ ସୁଜିର ବାଉଲକୁ ରଖିନେବା ସାଇଡ଼୍ରେ। ଯେଉଁ ଅପମ ପ୍ୟାନ୍ରେ ଆମେ ଏଇ ରେସିପିକୁ ବା ଜଳଖିଆକୁ ବନେଇବା ନା, ସେଇଟାକୁ ମୁଁ ନେଇଯାଇଛି। ଏବେ ଆମେ କ'ଣ କରିବା? ଗୋଟେ ବ୍ରସ୍ ସାହାଯ୍ୟରେ ଅଳ୍ପ ଟିକେ ତେଲ ନେଇ ଅପମ ପ୍ୟାନ୍ରେ ଭଲ ଭାବରେ ତେଲ ଲଗାଇ ନେବା। ତ ଏଇଠି ଅପମ ପ୍ୟାନ୍ରେ ଭଲସେ ତେଲକୁ ସ୍ପ୍ରେଡ୍ କରିଦେଇଛି। ଏବେ ଆମେ କ'ଣ କରିବା ନା ଯେଉଁ ବ୍ୟାଟରକୁ ବନେଇ ରଖିଛେ, ସେଇ ବ୍ୟାଟରରୁ ଅଳ୍ପ ଅଳ୍ପ କରି ଅପମ ପ୍ୟାନ୍ରେ ଦେବା। ତ ପ୍ରଥମେ ପୁରା ଫୁଲ୍ ଫୁଲ୍ କରି ବ୍ୟାଟର ବିଲକୁଲ ବି ଦେବେନି, ଅଧା ଦେବେ ବ୍ୟାଟର। ପ୍ରଥମେ ଏଠି ମୁଁ କ'ଣ କରୁଛି ନା ଗୋଟେ ଗୋଟେ ଚାମଚ ଭଳିଆ, ଯେଉଁ ଛୋଟ ଚାମଚ ଥାଏ ନା, ସେଇ ଚାମଚରେ ଗୋଟେ ଗୋଟେ ଚାମଚ ଭଳିଆ ବ୍ୟାଟର ଦେଇଦେଉଛି। ତ ଏଇଠି ଅଳ୍ପ ଅଳ୍ପ ବ୍ୟାଟର ଦେଇଦେବା। ଅଳ୍ପ ଅଳ୍ପ ବ୍ୟାଟର ଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା ଯେଉଁ ଆଳୁର ମସଲାଟା ବନେଇ ରଖିଥିଲେ, ସେଇ ମସଲାରୁ ଅଳ୍ପ ଅଳ୍ପ ଏଇ ବ୍ୟାଟର ଉପରେ ଦେବା। ତ ଏଇଠି ଦେଖିପାରୁଥିବେ, ଯେମିତି ମୁଁ ଏଇ ମସଲାକୁ ଦେଉଛି ନା, ଆପଣମାନେ ଠିକ୍ ସେଇ ହିସାବରେ ବନେଇବେ। ଦେଖିବେ, ଜଳଖିଆଟା ପୁରା ପରଫେକ୍ଟ ବନିବ। ତ ଏଠି ମୁଁ ଏଇ ଜଳଖିଆଟାକୁ ଅପମ ପ୍ୟାନରେ ବନେଇଥିଲି। ଆପଣମାନେ ଚାହିଁଲେ ଇଡଲି ଛାଞ୍ଚରେ ମଧ୍ୟ ବନେଇ ପାରିବେ। ତ ଆଳୁର ମସଲାକୁ ଦେଇ ସାରିଲା ପରେ ଉପରେ ଆଉ ଅଳ୍ପ ଟିକେ ଟିକେ ବ୍ୟାଟର ଦେଇଦେବା। ତ ହାଫ୍ ଚାମଚରୁ ବି କମ୍ ବ୍ୟାଟର ଉପରେ ଲାଗିବ। ତ ଅଳ୍ପ ଅଳ୍ପ ବ୍ୟାଟର ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା? ଆମ ଅପମ ପ୍ୟାନ୍ ତ ଏଠି ପୁରା ରେଡ଼ି ହେଇଗଲାଣି। ଆଗରୁ କଡ଼େଇରେ ଅଳ୍ପ ପାଣି ବସେଇ ନେଇଥିଲି ଗରମ ହେବା ପାଇଁ। ପାଣି ଭଲସେ ଗରମ ହେଇସାରିଲାଣି। ଏବେ ଏଇ ଅପମ ପ୍ୟାନ୍କୁ ଏଇ ଗରମ ପାଣି ଉପରେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିନେବା। ଆକୁ କଭର କରିକି ପୁରା 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ରେ ଏଇଟା ପୁରା ବଢ଼ିଆ ଭାବରେ ଆମର ସିଝିଯିବ। ତ ଏଇଠି ଦେଖିପାରୁଥିବେ, 10 ମିନିଟ୍ ପରେ ମୁଁ ଏଇଠି କଭର କାଢ଼ି ନେଇଛି। ତ ଏଇଠି ମୁଁ ପ୍ରଥମେ ଗୋଟେ ଜଳଖିଆ ବା ପିଠା, ଆକୁ ଆପଣମାନେ ଯାହା ବି କହିପାରିବେ, ତ ଏଇଠି ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ଭାବରେ ପୁରା ଜାଲିଦାର ବନିଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି ନା, ଏଇ ଜଳଖିଆଟା ଖାଇବା ପାଇଁ ସେତିକି ସୁଆଦିଆ ଲାଗିଥାଏ। ଆକୁ ଆପଣମାନେ ବିନା ତରକାରୀରେ ବି ଖାଇପାରିବେ। ତ ଏଇଠି ମୁଁ ସବୁ ଜଳଖିଆକୁ ବନେଇ ରେଡ଼ି କରିସାରିଲା ପରେ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଦେଖିକି ଜାଣିପାରୁଥିବେ, ଜଳଖିଆଟା କେତେ ବଢ଼ିଆ ସେ ବନିଛି। ଆଶା କରୁଛି, ଆପଣମାନଙ୍କୁ ଆଜିର ଏଇ ଜଳଖିଆର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।